ନମସ୍କାର ବନ୍ଧୁଗଣ। ଆଜି ପ୍ରକୃତି ରାଣୀ ବିପର୍ଯ୍ୟସ୍ତା। ବିଶ୍ୱ ପରିବେଶ ଆଜି ରସାତଳଗାମୀ ହେଉଛି। ପର୍ଯ୍ୟାବରଣ ଆଜି ବିଷମୟ ଦେଇ ଗତି କରୁଛି। ପରିବେଶବିତ୍ମାନେ ଏଇଥିପାଇଁ ଉଦ୍ବିଗ୍ନ। ପରିବେଶକୁ ରକ୍ଷା କରିବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ପ୍ରୟାସ ଜାରି ରହିଥିଲେ ମଧ୍ୟ ଆଶାନୁରୂପ ସଫଳତା ମିଳୁନାହିଁ। ଆମ ପରିବେଶରେ ବ୍ୟାଘ୍ର ହେଉଛି ଜଙ୍ଗଲର ରାଜା। ତାକୁ ଶକ୍ତି, ଶୌର୍ଯ୍ୟ ଏବଂ ସୌନ୍ଦର୍ଯ୍ୟର ପ୍ରତୀକ ଯୋଗୁଁ ଆଜି ଭାରତୀୟ ଜାତୀୟ ପଶୁ ଭାବେ ପରିଗଣିତ ହେଉଛି। ବ୍ୟାଘ୍ରର ସୁରକ୍ଷା ଏବଂ ପରିବେଶ ସନ୍ତୁଳନ ପାଇଁ ଆଜି ବିଶ୍ୱ ବ୍ୟାଘ୍ର ଦିବସକୁ ପାଳନ କରାଯାଉଛି। ପ୍ରତିବର୍ଷ ଜୁଲାଇ 29 ତାରିଖରେ ବିଶ୍ୱର ଅନେକ ଦେଶ ଏହି ଦିବସକୁ ପାଳନ କରୁଛନ୍ତି। 2010 ମସିହାରେ ରୁଷିଆର ସେଣ୍ଟ ପିଟର୍ସବର୍ଗରେ ଅନୁଷ୍ଠିତ ଆନ୍ତର୍ଜାତୀୟ ବ୍ୟାଘ୍ର ସମ୍ମିଳନୀରେ ଜୁଲାଇ 29 ତାରିଖକୁ ବିଶ୍ୱ ବ୍ୟାଘ୍ର ଦିବସ ପାଳନ ଲାଗି ନିଷ୍ପତ୍ତି ନିଆଯାଇଥିଲା। ସେହିଦିନଠାରୁ ବ୍ୟାଘ୍ର ସଂରକ୍ଷଣ ସଚେତନତା ବୃଦ୍ଧି ପାଇଁ ବିଶ୍ୱ ବ୍ୟାଘ୍ର ଦିବସ ପାଳନ କରାଯାଉଛି। ବ୍ୟାଘ୍ର ବଂଶ ଦିନକୁ ଦିନ ହ୍ରାସ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବ୍ୟାଘ୍ର ବଂଶ ଓ ତାର ପରିସଂସ୍ଥାନର ସୁରକ୍ଷା ସମଗ୍ର ମାନବ ଜାତିର ହାତରେ ରହିଛି। ଏହାର କାମନା କରି ସମସ୍ତେ ଏ ଦିଗରେ ସହଯୋଗ କଲେ ବ୍ୟାଘ୍ର ବଂଶ ନିଶ୍ଚିତ ଧ୍ୱଂସ ମୁଖରୁ ରକ୍ଷା ପାଇବ। ନଚେତ୍ ଆଗାମୀ ଭବିଷ୍ୟତଙ୍କ ପାଇଁ ବ୍ୟାଘ୍ର କାଗଜରେ ଏକ ଚିତ୍ର ହୋଇ ରହିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ।